ଗ୍ରାଉଣ୍ଡରେ ଲାଗିଛି, ବଡ଼ ଗଛରେ ଲାଗିନାହିଁ। ଯାହା ତଥ୍ୟ ଆସୁଛି ଯେ ଯେତିକି ସରକାର କହୁଛନ୍ତି 18ଟି ସ୍ଥାନ କଥା କହୁଛନ୍ତି, କିନ୍ତୁ ଏହା ଅଧିକା ହୋଇପାରେ ବୋଲି ଭଞ୍ଜ ସେନାର ଯେ ସଭାପତି ସେ କହୁଥିଲେ, ଆପଣଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଅଛି କି ଯେ ପ୍ରକୃତରେ କେଉଁ କେଉଁ ଏରିଆରେ ଲାଗିଛି, ଏହାର ଭୟାବହତା କେତେ ଆଗକୁ ହୋଇପାରେ ଜୈବ ବିବିଧତା ଦୃଷ୍ଟିରୁ? ବିଶ୍ୱଜିତ ବାବୁ ଦେଖନ୍ତୁ, ଶିମିଳିପାଳରେ ନିଆଁ ଲାଗିବା କିଛି ନୂଆ ଜିନିଷ ନୁହଁ, ସବୁ ବର୍ଷ ଲାଗି ଆମେ ଦେଖି ଆସୁଛୁ। ବିଗତ 10 ବର୍ଷ 15 ବର୍ଷ ହେଲା ଆଉ ଯେତିକି ମୁଁ ଅବଜରଭେସନ୍ କରୁଛୁ ଲାଗୁଛି, କିନ୍ତୁ ପୂର୍ବ ବର୍ଷ ଏଇ ବର୍ଷ ଭିତରେ ଗୋଟେ ବଡ଼ ଫରକ ହେଲା ଯେ ପ୍ରାୟ ଫେବୃଆରୀ ମାସରେ କିଛିଟା ବର୍ଷା ବୃଷ୍ଟିପାତ ହୁଏ ଉପରଓଳି, ଯେଉଁଟାକି ସେ ନିଆଁ ଗୁଡ଼ାକ ଲିଭିଯାଏ। ଏଇ ବର୍ଷ ସେଇ ବୃଷ୍ଟିପାତର ଅଭାବ ହୋଇଛି, ବୃଷ୍ଟିପାତ ଦେଖାଯାଏନି, କିନ୍ତୁ ତାର ମାନେ ନୁହଁ ଯେ ଜଙ୍ଗଲ ବିଭାଗ ପ୍ରଚେଷ୍ଟା ଯେଉଁ କରିବା କଥା ସେ କରିବା ମାନେ କରିବେନି, ଚୁପଚାପ ବସିଯିବେ। କାରଣ ଫେବୃଆରୀ 1ରୁ ତାଙ୍କର SOP ଲାଗୁ ହୋଇଯାଏ, ନିଆଁ ପାଇଁ ଯେଉଁ SOP ବନ ବିଭାଗ ଜାରି କରିଛନ୍ତି, ନିଆଁ ପାଇଁ ଯେଉଁ ନିୟନ୍ତ୍ରଣ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ଏସବୁ ଜାରି ରହିବା କଥା, କିନ୍ତୁ ଆମେ ଯାହା ଏଥିରୁ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ଭାବରେ ସେମାନେ ବିଫଳ ହୋଇଛନ୍ତି। ଏବଂ ଯେଉଁ ନିଆଁଟା ଯେଉଁ ଆୟତ ହୋଇଛି, ଆପଣ କହୁଛନ୍ତି ଫେବୃଆରୀ 1ରୁ SOP ଲାଗୁ ହେବା କଥା ବିଷୟ ଦେବୁ, କିନ୍ତୁ PCCF କହୁଛନ୍ତି ଯେ ଫେବୃଆରୀ 15ରୁ ଜୁନ୍ 15 ଭିତରେ ନିଆଁ ଲାଗେ। ଦେଖନ୍ତୁ, SOPରେ ଲେଖା ହେଇଛି ଯେ ଫେବୃଆରୀ 1 ମାର୍ଚ୍ଚ 1ଏପ୍ରିଲ୍ 2 ହେଉଛି ପିକ୍, ମାନେ ଫେବୃଆରୀ 1 ମାର୍ଚ୍ଚ 1ଏପ୍ରିଲ୍ 2 ହେଉଛି ନିଆଁ ମାସ, ଏବଂ ପିକ୍ ମାସ ହେଉଛି ମାର୍ଚ୍ଚ 1ଏପ୍ରିଲ୍, କିନ୍ତୁ ପିକ୍ ଫେବୃଆରୀ 1ରୁ କିନ୍ତୁ ନିଆଁ ପାଇଁ ସଜାଗ ରହିବା କଥା SOPରେ ସ୍ପଷ୍ଟ ଭାବରେ କରାହେଇଛି। ସେ SOP ଏବେ ଜାରି ହେଇନି, ସେ SOP 2017ରୁ ଜାରି ହେଲାଣି, ତେଣୁ ସେ SOP ଯେତେବେଳେ ଥିଲା ତାଙ୍କ ପାଖରେ ସେ SOP କାହିଁ ସେମାନେ ଅବଲମ୍ବନ କଲେନି, ଯାହାଫଳରେ କି ଏ ଅବସ୍ଥାରେ ପହଞ୍ଚିଛି। ଏବଂ ତା ପାଇଁ ଟଙ୍କା ବି ଦିଆଯାଏ, ଫାୟାର ସ୍କ୍ୱାଡ଼ କରାଯାଏ, କିନ୍ତୁ ଗୋଟେ ଜିନିଷ ଆମେ ଅନୁଭବ କରୁଛୁ, ଫାୟାର ସ୍କ୍ୱାଡ଼ ଯେତିକି ଲୋକ ରହିବା କଥା ଏ ବର୍ଷ କମେଇଛନ୍ତି। ଆର ବର୍ଷ ଯେହେତୁ ନିଆଁର ପରିମାଣ ଟିକେ କମ୍ ଥିଲା, ଏ ବର୍ଷା ହେଉଥିଲା ମଝିରେ ମଝିରେ, ସେ ଭାବିଲେ ଯେ ଏ ବର୍ଷ ବି ସେହି ପରିସ୍ଥିତି ରହିବ, ତେଣୁ ଫାୟାର ସ୍କ୍ୱାଡ଼ ଯେତିକି ଲୋକ ଦେବା କଥା କମେଇ ଦେଇଛନ୍ତି, ତେଣୁ ସେଇଟା ଗୋଟେ ବଡ଼ ଭୁଲ ହେଇଛି। ଦ୍ୱିତୀୟ ଭୁଲ ହେଉଛି, ଯେଉଁଟା ସବୁଠୁ ବେଶୀ ଭୁଲ ମୁଁ ଭାବୁଛି, ଯେଉଁ ବନ ବିଭାଗର ଯେଉଁ ଉପର ସ୍ତରର ଅଫିସର ଯେଉଁ ରହିଛନ୍ତି PCCF କହୁଛନ୍ତି, ସେ PCCF ଆଜି ବି କହୁଛନ୍ତି ନିଆଁ ନିୟନ୍ତ୍ରଣ ଅଛି, ଏଇ ଜିନିଷ ସେ 4 ଦିନ ତଳେ ବି କହୁଥିଲେ ନିଆଁ ନିୟନ୍ତ୍ରଣ ଅଛି, ତାହେଲେ ସରକାର କମିଟି କାହିଁ କଲେ ଏବଂ ଓଡ୍ରାଫ୍କୁ କାହିଁ ଡାକିଲେ? ଏଇ ଜିନିଷ ଯଦି ପ୍ରୋବ୍ଲେମ୍ଟା ଗୋଟେ ବିରାଟ ବଡ଼ ଗୋଟେ ସମସ୍ୟା ହେଇଛି ଆମ ଆଗରେ, କେମିତି ସେ ସମାଧାନ ହେବ ତାକୁ ଯଦି ସେ ଚିହ୍ନଟ ନ କରିବେ, ସାହାଯ୍ୟ ମାଗିବେନି ବିଭିନ୍ନ କ୍ଷେତ୍ରରୁ, ଓଡ୍ରାଫ୍ ଟିମ୍, ପୋଲିସ ଟିମ୍, ଏସବୁ ଜିନିଷ ଯଦି ସେମାନେ 10 ଦିନ ତଳୁ ନେଇଥାନ୍ତେ, ନିଆଁଟା ବି ଆୟତ ହେଇଯାଇଥାନ୍ତା। ସରକାର ଯେଉଁ ସତର୍କତା ଆଜି ଦେଖାଉଛନ୍ତି, ଯଦି 10 ଦିନ ପୂର୍ବରୁ ସେହି ସତର୍କତା ଦେଖାଇଥାନ୍ତେ, ବୋଧ ହୁଏ ଏପରି ସ୍ଥିତି ଗମ୍ଭୀର ହୋଇନଥାନ୍ତା। ପିଣ୍ଟୁ ବାବୁ, ଆପଣ କୁହନ୍ତୁ, ଯେଉଁ କଥା ମୂଳରୁ କୁହାଯାଉଥିଲା ଯେ ସରକାର ଲୁଚିବା ପାଇଁ ଚେଷ୍ଟା କରୁଥିଲେ, ଏ ଘଟଣା ଘଟିଲାଣି କେବେଠୁ? ଆପଣ କହୁଛନ୍ତି ଦୀର୍ଘ ଦିନ ଧରି ଘଟଣା ଘଟିଲାଣି, ବିଜେଡ଼ିର ପ୍ରମୁଖ ନେତାମାନେ ଯାଇଥିଲେ, ଏ ଘଟଣା ମଧ୍ୟ ଜାଣିଥିଲେ, ସେ ସ୍ଥାନକୁ ଗଲେ ନାହିଁ, ତ ଏଠି ସରକାରଙ୍କ ପାଖରେ ଏ ଖବର ତା ନଥିଲା ନା ଥିଲା ପ୍ରକୃତରେ? ସେମାନେ ସମ୍ପୂର୍ଣ୍ଣ ମାନେ ତାଙ୍କର ସେତିକି ମାନେ କେପାସିଟି ନାହିଁ, ସେମାନେ ଶିମିଳିପାଳକୁ ସୁରକ୍ଷା ପ୍ରଦାନ କରିପାରିବେ। ଯୋଉ ଉପନିର୍ଦ୍ଦେଶକ ଯିଏ ଅଛନ୍ତି ପତି ବାବୁ, ନିଶ୍ଚିତ ଭାବରେ ତାଙ୍କର ମାନେ ଗୋଟେ ସମ୍ପୂର୍ଣ୍ଣ ଦାୟିତ୍ୱ ନାହିଁ ଯେ ଶିମିଳିପାଳକୁ ସେ ସୁରକ୍ଷା ଯୋଗାଇ ପାରିବେ ତାଙ୍କୁ। ଆମେ ଦେଖନ୍ତୁ, ଗୋଟେ ଜିଲ୍ଲାରେ ଯେତେବେଳେ ଗୋଟେ ବାଘୁଣୀର ଗୋଟେ ବାଘୁଣୀର ମୃତ୍ୟୁ, ତା ସାଙ୍ଗେ ସାଙ୍ଗେ ସେଠି ତାଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆହଉଛି। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ 15 ଦିନ ମଧ୍ୟରେ 2ଟା ଦନ୍ତା ହାତୀ ଏବଂ ଗୋଟେ ବାଘର ଶିକାର କରାଯାଇଥିଲା। ତାଙ୍କ ବାବଦରେ ଆମେ ଯାଇ ତାଙ୍କୁ ଦେଖା କରିଥିଲୁ, ସେ ଆମକୁ ତାର ଉତ୍ତର କ'ଣ ଦେବେ, ସେ ସାଙ୍ଗେ ସାଙ୍ଗେ ସେ ଅଫିସରୁ ପଳେଇଲେ। ତାଙ୍କ ପାଖକୁ ଆପଣ ଯେତେବେଳେ ଗୋଟେ ଯିବା କଥା ହେବା ପାଇଁ, ସେ ନିଶ୍ଚିତ ଭାବରେ ଫିଲ୍ଡରେ ଥିବେ ବା ଇଏରେ ଥିବେ। ତାଙ୍କ ଦାୟିତ୍ୱ ହଉଛି ଶିମିଳିପାଳକୁ ସୁରକ୍ଷା ଯୋଗାଇବା ସଙ୍ଗେ ସଙ୍ଗେ ଯୋଉ ପଶୁପକ୍ଷୀ ମାନେ ରହିଛନ୍ତି ତାଙ୍କୁ କିପରି ସୁରକ୍ଷା ଯୋଗାଇବ, ମାତ୍ର ଏଠାରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ କିପରି ଭାବେ ସେଠି କାମ କରିକି 2 ପଇସା ଇନକମ୍ କରିପାରିବେ ସେ ଚକ୍ରାନ୍ତ ରହିଲେ। ଶିମିଳିପାଳ ସୁରକ୍ଷା ପ୍ରତି ତାଙ୍କର ଟୋଟାଲି ଧ୍ୟାନ ନାହିଁ। ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଖବର ଥିଲା, ମାତ୍ର ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତ୍ରିକ ମନୋଭାବ ବା ତାଙ୍କର ଇଏ ପାଇଁ ଆଜି ନିଶ୍ଚିତ ଭାବରେ ଶିମିଳିପାଳରେ ନିଆଁ ବଢ଼ିଛି, ଆଉ ଏ ନିଆଁ ଦିନକୁ ଦିନ ବଢ଼ିବାର ଲାଗିଛି, ୟାକୁ ସରକାର ଆୟତ କରିବାର ସମ୍ପୂର୍ଣ୍ଣ ଅକ୍ଷମ। ତେଣୁ ଯଦି ଯଥାଶୀଘ୍ର ନିଆଁ ନ ଲିଭାଯାଏ, ତେବେ ଶିମିଳିପାଳ ସମ୍ପୂର୍ଣ୍ଣ ଶିମିଳିପାଳକୁ ନଷ୍ଟ କରିଦେବ।